ଆପଣ ମୋ ପଛପଟର ଦୃଶ୍ୟ ଦେଖିପାରୁଥିବେ ଆଉ ଏ ସାଉଣ୍ଡ ଶୁଣିପାରୁଥିବେ। ଆପଣ ଭାବୁଥିବେ ମୁଁ କୌଣସି ଗୋଟେ ନଦୀ ପାଖରେ ଛିଡ଼ା ହେଇଛି ଆଉ ନଦୀ ପାଣି ଗତି କରୁଛି, କିନ୍ତୁ ନା, ଏ ହେଉଛି ରାଜଧାନୀ ଖୋଦ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରର 45 ନମ୍ବର ୱାର୍ଡ଼ର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଏ ପାଣିର ମାତ୍ରା, ଦେଖନ୍ତୁ କେଉଁ ରୂପରେ ପାଣି ପୁରା ଚାଲିଛି। ଏ ହେଉଛି ସାମାନ୍ୟ ଟିକେ ବର୍ଷା ପରର ସ୍ଥିତି 45 ନମ୍ବର ୱାର୍ଡ଼ରେ। ଏବେ ଦିନ ଗୋଟେର ସ୍ଥିତି, ଗୋଟେ ବେଳେ ଯେଉଁ ବର୍ଷା ହୋଇଥିଲା ଲଗାଣ 10 ମିନିଟ୍ ବର୍ଷାରେ କିଭଳି ଭାବରେ ପାଣି ଯାଉଛି ଦେଖନ୍ତୁ 45 ନମ୍ବର ୱାର୍ଡ଼ରେ। ଯଦି କହିବା ଏଠି ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏ ଯେଉଁ ପାଣି ଆଉ ଯେଉଁ ପାଣିର ଶବ୍ଦ, ଇଏ ଗୋଟେ ପ୍ରକାର ମନରେ ଗୋଟେ ଭୟ ସୃଷ୍ଟି କରୁଛି। ଲାଗୁଛି କି ଯେମିତି ଆମେ କୌଣସି ଗୋଟେ ନଦୀ ଅଞ୍ଚଳରେ ଅଛେ ଆଉ ନଦୀ ପାଣି ଯେମିତି ବନ୍ୟାରେ ପାଣି ଯାଏ ସେଭଳି ଭାବରେ ବନ୍ୟା ପାଣି ଅତିବାହିତ ହେଉଛି। ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କୁ କହିବି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ କେଉଁଭଳି ଭାବରେ ପାଣି ଆସୁଛି। ସମୁଦ୍ରର ଲହଡ଼ି ଯେଭଳି ଭାଙ୍ଗିକି ଆସେ ସେଇଭଳିଆ ଦୃଶ୍ୟ ଗୋଟେ ମନରେ ଭୟ ମଧ୍ୟ ଆଣୁଛି କି କେଉଁଭଳି ଭାବରେ ଏଠିକା ଅଞ୍ଚଳର ଲୋକମାନେ ରହୁଥିବେ। ସମସ୍ତଙ୍କ ଘରେ ମଧ୍ୟ ପାଣି ପଶୁଛି। ମୁଁ ରାସ୍ତାର ଦୃଶ୍ୟ ଦେଖୁଛି, ରାସ୍ତାରେ ଯେଉଁଭଳି ଭାବରେ ଏଇଟା ହେଉଛି ଜାଲି ରୋଡ଼, ଏ ରାସ୍ତାର ବିଭିନ୍ନ ସ୍ଥାନରେ ଜାଲି ଲଗାଯାଇଛି କିଭଳି ଭାବରେ ପଲିଥିନ୍ ପ୍ଲାଷ୍ଟିକ୍ ଜିନିଷକୁ ଅଟକେଇ ପାଣି ଠିକ୍ ଭାବରେ ଯାଇପାରିବ, କିନ୍ତୁ ଗୋଟେ ସାଧାରଣ ଲୋକ ଏ ଜାଗାରେ ଯାଇପାରିବନି। କାରଣ ପାଣିର ମାତ୍ରା ଆପଣ ଦେଖିପାରୁଥିବେ, ଜଣେ ବୃଦ୍ଧା ବୟସ୍କ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ଏ ପାଣିରେ ସବୁ ଏକାଠି ହୋଇଯାଇଛି, ଜଣାପଡ଼ୁନି କେଉଁଠି ଜାଲି ଲାଗିଛି, କେଉଁଠି ରୋଡ଼ ଖରାପ ଅଛି, କିଛି ବି ଜଣାପଡ଼ୁନି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସେ ମହିଳାଙ୍କର, ଯିଏ ଏଠିକା ସ୍ଥାନୀୟ ମହିଳା ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି ଆପଣ? ଦେଖୁଛନ୍ତି ତ କେମିତି ଅବସ୍ଥା ହେଉଛି ଏଇଠି। ଆପଣ ଦୁଇ ମିନିଟ୍ ଆଗରୁ ଆମେ ଏଇଠି ବସିଥିଲେ, ଏଇଠି 2 ମିନିଟ୍ ଭିତରେ ପାଣି ଦେଖନ୍ତୁ, 2 ମିନିଟ୍ କି 5 ମିନିଟ୍ ହେବ ବର୍ଷା ହେଇଛି। ବର୍ଷାରେ କେମିତି ଭୟାବହ ପାଣି, ଏଇଠି ଚାଲିବାଟା ବି ବହୁତ କଷ୍ଟ। ନିହାତି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁ ମଉସା ଜଣକ ସାଇକେଲ ନେଇକି ଯାଉଥିଲେ, ଦେଖନ୍ତୁ କିଭଳି ଭାବରେ ପାଣି ତାଙ୍କୁ ଅଟକେଇ ଦେଇଛି। ସେଠି ଆଉ ଟିକେ ଅବହେଳା ହେଇଥିଲେ ସେ ପଡ଼ିଥାନ୍ତେ ସେ ପାଣି ଭିତରେ, ଆଣ୍ଠୁଏ ଆଣ୍ଠୁଏ ପାଣି। ଯଦି କହିବା ଏଠିକା ଅଞ୍ଚଳ ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରୁଛି। ମୁଁ ପୁଣି ଥରେ ସେ ମହିଳାଙ୍କ ପାଖକୁ ଫେରିବି ଏବଂ ସେ ମ୍ୟାଡ଼ାମ୍ଙ୍କୁ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍, କେମିତି ଅଞ୍ଚଳର ଦୃଶ୍ୟ କେମିତି ଚଳୁଛନ୍ତି ଆପଣ? ଏଇଠି ବହୁତ ଭୟାବହ ପରିସ୍ଥିତି। ଯେତେବେଳେ ପାଣି ବର୍ଷା 4 ମାସ, ଆପଣ ଚିନ୍ତା ବି କରିବେନି ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ 10 ମିନିଟ୍ ବର୍ଷା ହେଲେ ପୁରା ପାଣି ପୁରା ଅଣ୍ଟାରେ ଆସୁଛି, ଅଣ୍ଟରେ। କାହାକୁ ଏଠି ଠିଆ କରିଦେବ, ନା ବାଇକ୍, ନା ସାଇକେଲ, ନା ଗୋଟେ ଘଣ୍ଟା ପ୍ରତି ଲୋକଙ୍କର ଯିବା ଆସିବା ସବୁ ଏଇଠି ଅସୁବିଧା ହୋଇଯାଏ। ଏଠି କେହି ଯିବା ଆସିବା କରିପାରନ୍ତିନି ଆରାମସେ। ପାଣି ସରିବ ଗୋଟେ ଘଣ୍ଟା ପରେ ଲୋକ ସେପଟେ ଠିଆ ହେବେ, ନହେଲେ ଆଇଦର ସେପଟେ ଠିଆ ହେବେ, ପାଣି ସରିଲେ ଆସିବେ। କାରଣ ଏଇଠି ବର୍ଷା ସମୟରେ ଚାଲିବା ବି ବହୁତ କଷ୍ଟ ହୁଏ, ଆଉ ପାଣି ପୁରା ଭରକି ହିଁ ଆସେ, ବହୁତ ପାଣି ଆସେ, ଘରମାନଙ୍କରେ ପାଣି ଆରାମସେ ପଶେ, ଆଉ ଲୋକ ଏଇଠି ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା, ବର୍ଷା ତ ଛାଡ଼ିଗଲାଣି, ବର୍ଷା ମାତ୍ର 10 ମିନିଟ୍ ପାଇଁ ହୋଇଥିଲା, କିନ୍ତୁ ସ୍ଥିତି ଦେଖନ୍ତୁ ପୁରା ବନ୍ୟା ଭଳିଆ ସ୍ଥିତି, କେତେ ଭୟ ଲାଗୁଛି ଆପଣଙ୍କୁ? ଏଇଠି ଆପଣ ମ୍ୟାଡ଼ାମ୍ ଦେଖିଲେ ଜାଣିପାରିବେ ଯେ କେତେ ଭୟାବହ। ଏବେ ଘଣ୍ଟେ ଯାଏଁକେ ଏମିତି ପାଣି ଚାଲିବ, କଣ୍ଟିନ୍ୟୁସଲି ପାଣି ଚାଲିବ, କମିବାର କୌଣସି ଚାନ୍ସ ବି ନାହିଁ। ଆଉ ଆପଣ ତ ଦେଖୁଛନ୍ତି କେତେ ପାଣି ହେଉଛି, 5 ମିନିଟ୍ରେ କେତେ ପାଣି ଆସିକି ବି ଗଦା ହେଇଗଲାଣି, ଲୋକ ଯିବା ଆସିବାରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିହାତି ଭାବରେ ଆପଣ ଯାହା ତାଙ୍କ ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି 5-10 ମିନିଟ୍ ବର୍ଷା ପରର ସ୍ଥିତି ଯଦି ଏଭଳିଆ ଭାବନ୍ତୁ, ଯଦି ଲଗାଣ ବର୍ଷା ଆସେ, ମୌସୁମୀ ବର୍ଷା ହୁଏ, ତେବେ ଏଠିକା ଏ ଅଞ୍ଚଳର ଲୋକଙ୍କ ସ୍ଥିତି କ'ଣ ହେଉଥିବ? ଆପଣ ସିଧାସଳଖ ଏବେ ଦୃଶ୍ୟ ମଧ୍ୟ ଦେଖୁଥିବେ, ପୁରା ବନ୍ୟା ଭଳିଆ ସ୍ଥିତି, ପାଣି ଯେଉଁଭଳି ଭାବରେ ଯାଉଛି, କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି। ନିହାତି ଭାବରେ ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି, କେମିତି ଏ ଲୋକମାନେ ଏଠିକା ଅଞ୍ଚଳର ଲୋକମାନେ ଜୀବନ ଅତିବାହିତ କରୁଥିବେ, ବହୁତ ଅସୁବିଧା ହେଉଛି। ଆଉ କିଛି ଯେଉଁମାନେ ବାଇକ୍ ବା ସାଇକେଲରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ, ଲୋକମାନେ ଆସୁଛନ୍ତି କିନ୍ତୁ ଠିକ୍ ଭାବରେ ଗାଡ଼ିରେ ଯେଉଁମାନେ ଆସୁଛନ୍ତି, ଗୋଟେ ଜୀବନକୁ ବାଜି ଲଗାଇଲା ଭଳିଆ ସେମାନେ ଆସୁଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।